ସୁପ୍ରଭାତ ପିଲାମାନେ, ଆଜି ଆମେ ତୁମ ହସ ଖେଳ ବହିର ଚତୁର କୁକୁଡ଼ା ପାଠଟି ପଢ଼ିବା। କୁକୁଡ଼ା ଆଉ କୁକୁର ଦୁଇ ମିତ। ଦୁଇ ଜଣଙ୍କର ଭଲ ପଡ଼େ। ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇପଡ଼ିଥିଲା। ଏହି ସମୟରେ ବଣରୁ ବିଲୁଆଟି ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ତାହା ଭାବିଲା। ପାଖକୁ ଯାଇ କହିଲା, "କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା।" କିନ୍ତୁ କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କହିଲା, "ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ।" ତାପରେ ସେ କୁକୁରକୁ ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବ୍ଦରେ ବିଲୁଆ ଦେହରୁ ଝାଳ ବାହାରିଲା। ହୁକେ ହୋ, ହୁକେ ହୋ ରଡ଼ି ସେ ଜଙ୍ଗଲ ଛାଡ଼ି ପଳାଇଗଲା।